ଏ ମୋର ବାବୁ ମତେ ଏଇ ଗୋଟେ ଫୋନ ଉପରେ ଦେଇକିରି ଗଲା, ଏଟା ତ ଖୋଲିଲେ ଇଂଲିଶ ଆକା କହୁଛି, କୁଆଡ଼େ ମାରିଲେ କୁଆଡ଼େ ଯାଉଛି, କେତେ ଜାଣିବି? ହଉ ଦେଖିବା, କାଲି ପକେଇଥିଲେ ପଇସା ଯାକ କୁଆଡ଼େ ପଳଉଛି ସବୁ। ମୁଇଁ ମୋର ଜଙ୍ଗଲ ଜମି କାମ କରୁ କରୁ ମୋର ଦିନ ଯାଉଛି। ହଉ ଦେ ମାରିବା, 1 2 3 ଗଲା। ହ୍ୟାଲୋ ହ୍ୟାଲୋ ଏଟା ମ୍ୟାଡ଼ାମ, ଇଟା କଟମର କେର ଅଫିସ କି? ୱାଟ ଏ ୱାଟ ବାଟ ନାହିଁ, ଇଟା କଟମର କେର ଅଫିସ କି? ଦିସ ଇଜ ନଟ କଟମର କେର ଅଫିସ, ଦିସ ଇଜ କଷ୍ଟମର କେର ଅଫିସ। ଏବେ ତୁଇ କଷ୍ଟମର କି ବୋଲ ରେ? ମୋର ମୋର କି ଗଲା, ଇଟା ଫୋନ ଅଫିସ ତ? ୟେସ ସାର, ଦିସ ଇଜ ଫୋନ ଅଫିସ, ୱାଟ କ୍ୟାନ ଆଇ ଡୁ ଫର ୟୁ ସାର? ଆବା ଇଂଲିଶ ରେ ମୁଣ୍ଡ କାମ ଥିଲେ ବୋବୋ। ନାହିଁ ମ୍ୟାଡ଼ାମ ଶୁଣ, ଏବେ ମୋର ଫୋନ ବିଲ୍ କେତେ ହେଲା ଦେଖେ। ପ୍ଲିଜ ଡାଏଲ *1 2 3 ଟୁ ନୋ ୟୋର କରେଣ୍ଟ ଷ୍ଟାଟସ ସାର। କି ସାର? ଆଇ ସେଡ ପ୍ଲିଜ ଡାଏଲ *1 2 3 ଟୁ ନୋ ୟୋର କରେଣ୍ଟ ଷ୍ଟାଟସ ସାର। ଆରେ ଲୋ ହେଲା ମ୍ୟାଡ଼ାମ, ମୁଇଁ ନାଇଁ କି ତତେ ଫୋନ ବିଲ୍ ପଚାରିଲି, କରେଣ୍ଟ ବିଲ୍ ପଚାରିଲି।